भाई अंगोल मथुरा तो सेई बार आमे दधि दुग्ध धरी मथुरा को जीवा हां भाई ये सही आमे तो दधि दुग्ध धरी मथुरा को निश्चित भाବରେ जीवा किंतु हरिवंश कृष्णर समापते को आज एठे ए रंगमंच परिवेषण करबा कि परिवेषण कृष्ण नाम श्रवण कले पाप दूर हो जाए हां भाई ऐसा ही आज ए रंगमंच छोट कलाकार हिसाब से ए पंडित गुरुजन सम्मुख आज किभଳି भाବରେ कृष्णଙ୍କର गुणगान कीर्तन करबा जानिछ किपरि सुना हे सुज जाना धीरे दे ईमान धीरे दे ईमान हरिवंशना भगेली गाइबू देखिल देखिल केते समय हो गेलानी हां गरा ए राती खाइबा पई तमा दुई घड़ी बाकी अछि ना कोन एबो चल समस्त डाका हाथ एकाटे बसी आमे प्रतिपक्ष करबा परिजा कर जाई हां गरा ई एबो बोला काहे ग्राम कहू रात रे घड़ी तारी बाकी लता का होई सरे मेरा होई
बोलो सदा पड़िब हगराई राधिका बलती बउया बले होती चल होइलानी बेला बले होती
କେବଳ ଆଉ ହରିନାମକୁ ଉଚ୍ଚାରଣ କରି ଗୋପପୁରରୁ ମଥୁରାପୁର ଚାଲିଯାଆନ୍ତି। ଏ ଶ୍ରୀମତୀ ସହି କାହିଁକି କାଳ ବିଳମ୍ବ କରୁଛ?
କଦମ୍ବ ମୂଳରେ ସବୁଠି ଜଗି ବସିଲା ଏଆଇ ଏସି ଆମେ ତାରି ଛନ୍ଦରେ ଆଜି ପଡ଼ିଯାଇନି ତ ତମେ ସେ ଘଟଣା ନୂଆ ନନ୍ଦନନ୍ଦନ କଥା ଜମା ତ ଧରିଛନ୍ତି ମତେ ଭାରି ଭୟଭୀତ ଲାଗୁଛି ଏଆଇ ସତରେ ଆମେ ତା ଛନ୍ଦରେ ପଡ଼ିଯାଇଛେ ନା କ'ଣ ଆଜି ପଡ଼ିଗଲେ ଶ୍ୟାମ ସନ୍ଦେହ ସଙ୍ଗାତ ପଡ଼ିଗଲେ ଶ୍ୟାମ ସନ୍ଦେହ ଯମୁନା ପଥର ପାଣି ସେ ଦିବାର ଜାଣିବ ଯେବେ ସେ ମନର ତୁମର ଅଧିକା ଭାଙ୍ଗିବ ପରସ ଖାଇବ ତାକେ କେତେ ହର ବରଷେ କରିବ ସେ କଥା ମନେ ପଡ଼ିଲେ ଦୁଃଖେ ଦୁଧ କାନ୍ଦେ ହାତ ପଡ଼ିଗଲେ ଶ୍ୟାମ ସନ୍ଦେହ ସଙ୍ଗାତ ପଡ଼ିଗଲେ ଶ୍ୟାମ ସନ୍ଦେହ ହାତ ପଡ଼ିଗଲେ ଶ୍ୟାମ ସନ୍ଦେହ ସଙ୍ଗାତ ପଡ଼ିଗଲେ ଶ୍ୟାମ ମାନେ ଯମୁନା କୋର୍ଟ ପହଞ୍ଚିଗଲ ଆଉ ଆଗକୁ ଯାଅନି ତାଙ୍କ ଆଗ ବଉଳ ଦେଖ ସେ ନନ୍ଦନନ୍ଦନ କଥା ଆଉ ଜମା ମନେ ପକାଉନି ହଁ ଭାଇ ଆମେ କେମିତି ମଥୁରାକୁ ଯିବା ସେ ବ୍ୟବସ୍ଥା କରିବା ଆଗ ବଉଳ ପ୍ରିୟ ସହିକି କରିବା କେଉଁ ପରିଣତି ପାଇବା ପ୍ରିୟ ସହିକି ଫଳ ଦହି ଆମିଳ ହେବ ଜାଣିକି ସେ ଜଗା ହେବ କେଉଁଆଡ଼େ ଯିବା କି ବୁଦ୍ଧି କରିବା କୁହ କୁହ ସର୍ବଶକ୍ତି ଗଣକ ପ୍ରିୟ ସହିକି ଏ ବଉଳ ତେଣୁ ମୁଁ ଭାବୁଛି ନଦୀ ବଢୁଛି ମାନେ ଜୀବନର ପରିଚିତ ହବାର ଥିବ ତମେ ଦେଖି ଜୀବନ ପକୁ ଡାକିଲ Para
তুই জানিস বিয়ে দিয়ে চাকরি পরে বলে